ଖରାଦିନ ପାଇଁ ହେଉ ବା ଏମିତି ଓଷା ବ୍ରତ ପାଇଁ ହେଉ, ମାତ୍ର ଗୋଟିଏ ଗ୍ଲାସ୍ ଯଦି ଏଇଥିରୁ ପିଇଦେବେ ନା, ଆପଣଙ୍କ ମନ ପୁରା ଶାନ୍ତି ହୋଇଯିବ ଆଉ ଏନର୍ଜି ମିଳିବା ସହିତ ଆପଣ ଫ୍ରେଶ୍ ଫିଲ୍ କରିବେ। ଆଜି ଆମେ ତିଆରି କରିବା ଥଣ୍ଡା ଥଣ୍ଡା ଶାଗୁ ଲସି। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଶା କରିବି ଆଜିର ଏ ରେସିପି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ନମସ୍କାର, ମୁଁ କୁନୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁନୁ ଓଡ଼ିଆ କିଚେନରେ। ତ ପ୍ରଥମେ ଆପଣ ମୋ ଚ୍ୟାନେଲରେ ନୂଆ ଥିଲେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହା ସାହାଯ୍ୟରେ ମୁଁ ଯେଉଁ ଯେଉଁ ନୂଆ ରେସିପି ଆଣିବି ତାହା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଶାଗୁ ଲସି ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ 7-8ଟା ନେଇଛି ଗୋଟା କାଜୁ, ତା ସହିତ 5-6ଟା ନେଇଛି ଆଲମଣ୍ଡ। ଏବେ ଆମେ କାଜୁ ଆଲମଣ୍ଡକୁ ମିକ୍ସି ଜାର୍ରେ ଦେଇଦେବା। ଏହା ସହିତ ଲସିରେ ଭଲ ଫ୍ଲେଭର୍ ଆଣିବା ପାଇଁ ଆମେ 2ଟା ଗୁଜୁରାତି ଆଉ ଅଧା ଚାମଚର ଦେବା ଗୋଟା ଗୋଲମରିଚ। ତା ସହିତ ଆମେ ମିଠା ପାଇଁ ବ୍ୟବହାର କରିବା ମିଶ୍ରିର। ଏଇଠି ମୁଁ ମିଶ୍ରିକୁ ଛୋଟ ଛୋଟ ଖଣ୍ଡ କରିକି 6-7 ଖଣ୍ଡ ନେଇଛି। ମିଶ୍ରି ଜାଗାରେ ଆପଣମାନେ ଚିନି ବା ଗୁଡ଼ର ବ୍ୟବହାର କରିପାରିବେ ଆଉ ମିଠା ଆପଣମାନେ ନିଜ ହିସାବରେ କମ୍ ଅଧିକା କରିକି ନେବେ। ଏବେ ଆମେ ଏଇସବୁ ଜିନିଷକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ଏମିତି କରିବା ଦ୍ୱାରା କାଜୁ, ଆଲମଣ୍ଡ ଆଉ ମିଶ୍ରି ଭଲ ଭାବରେ ଗୁଣ୍ଡ ହେଇପାରିବ। ଏବେ ଆମେ ଏଥିରେ ଆଡ଼୍ କରିବା ଦହି। ବେଶୀ ଖଟା ଦହି ନେବେନି, ଫ୍ରେଶ୍ ଦହି ନେବେ। ଏଇଠି ମୁଁ 300 ଏମ୍ଏଲ୍ର ନେଉଛି ଫ୍ରେଶ୍ ଦହି। ମୁଁ ଏଠି ଯେତିକି ପରିମାଣର ସାମଗ୍ରୀ ସବୁ ନେଉଛି, 5-6 ଗ୍ଲାସ୍ ଲସି ଆରାମସେ ତିଆରି ହୋଇପାରିବ। ତାପରେ ଏଥିରେ ଆଡ଼୍ କରିବା ନଡ଼ିଆ। ଏଠି ମୁଁ ଗୋଟେ ନଡ଼ିଆକୁ କୋରିକି ନେଇଛି। ଏବେ ଆମେ ଏଥିରେ ଆଡ଼୍ କରିବା ଶାଗୁ, ଯାହାକି ଆମର ଏ ଶାଗୁ ଲସିର ମୁଖ୍ୟ ସାମଗ୍ରୀ। ଏଇଠି ମୁଁ ଗୋଟେ ଗିନା ବା 100 ଗ୍ରାମର ନେଇଛି ଶାଗୁ। ଗୋଟେ ଗିନା ଶାଗୁକୁ ମୁଁ ଭଲ ଭାବରେ ଧୋଇ ସାରିବା ପରେ ସେଥିରେ ଦେଢ଼ ଗିନା ପାଣି ଦେଇକି ଆକୁ 5-6 ଘଣ୍ଟା ବତୁରିବା ପାଇଁ ଛାଡ଼ି ଦେଇଥିଲି। ଆପଣମାନେ କେତେ ଲସି ବନେଇବେ, ସେଇ ହିସାବରେ ସବୁ ସାମଗ୍ରୀ କମ୍ ଅଧିକା କରି ନେବେ। ଶାଗୁକୁ ମିକ୍ସି ଜାରରେ ଦେଲା ପରେ ଏଇଠି ମୁଁ ବଡ଼ ସାଇଜ୍ର ଗୋଟେ କଦଳୀକୁ ଛୋଟ ଛୋଟ କରି କାଟିକି ମିକ୍ସି ଜାରରେ ଦେଇଦେଉଛି। ତାପରେ କିଛି ଥଣ୍ଡା ପାଣି ଦେଇ ଏସବୁ ଜିନିଷକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ଥଣ୍ଡା ପାଣି ଦେବା ଦ୍ୱାରା ଲସି ଆମର ଥଣ୍ଡା ଥଣ୍ଡା ଲାଗିବ। ତ ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିକି ନେଇ ଆସିଛି ଆଉ ଏହାର ଷ୍ଟେକ୍ଚର ଦେଖନ୍ତୁ, ଏକଦମ ସୁନ୍ଦର ଦିଶୁଛି ନା? ବହୁତ ବଢ଼ିଆ ଲାଗିବ ପିଇବା ପାଇଁ। ଏବେ ମୁଁ ତିନିଟା ମିଠାକୁ ଲସିରେ ଭାଙ୍ଗିକି ଦେଇଦେବି। ଯଦି ଚାହିଁବେ ଆପଣ ଲସିରେ ଛେନା ମଧ୍ୟ ଦେଇପାରିବେ, ଆହୁରି ବଢ଼ିଆ ଲାଗିବ ପିଇବା ପାଇଁ। ଏବେ ଆମେ ମିଠାକୁ ହାତରେ ଚକଟି ଦେବା ଆଉ ମିଠାକୁ ଲସିରେ ଭଲ ଭାବରେ ଗୋଳେଇ ଦେବା। ନର୍ମାଲି ଲସି ଟିକେ ବହଳିଆ ହେଲେ ଭଲ ଲାଗିଥାଏ, ତ ମୁଁ ଏଠି ବହଳିଆ ରଖିଛି। ଆପଣଙ୍କୁ ଯଦି ପତଳା ପସନ୍ଦ, ତେବେ ଆପଣ ଥଣ୍ଡା ପାଣି ବା କ୍ଷୀର ଦେଇ ପତଳା ରଖିପାରିବେ। ଏବେ ଆମେ ଲସି ଗ୍ଲାସକୁ ଡେକୋରେଟ୍ କରିନେବା। ଶାଗୁ ଲସି ତିଆରି କରିବା ପାଇଁ ଏଇଠି ମୁଁ ଆଉ ଗୋଟେ ଜିନିଷ ନେଇଛି, ସେଇଟା ହେଉଛି ସବ୍ଜା ସିଡ୍ସ। ମୁଁ ଗୋଟେ ଛୋଟ ଚାମଚ ନେଇଛି। ତାକୁ 5 ମିନିଟ୍ ପାଇଁ ପାଣିରେ ଭିଜେଇକି ରଖିଥିଲି ଆଉ ବହୁତ ଭଲ ଭାବରେ ଭିଜି ଯାଇଛି ଦେଖନ୍ତୁ। ଆଉ ଏଥିରେ ଭରି ରହିଛି ପ୍ରଚୁର ପରିମାଣର ପ୍ରୋଟିନ୍, ଫାଇବର, ଭିଟାମିନ୍, ମିନେରାଲ୍ସ। ଏହା ସହିତ ଇମ୍ୟୁନିଟି ସିଷ୍ଟମକୁ ମଧ୍ୟ ଏହା ଷ୍ଟ୍ରଙ୍ଗ କରିଥାଏ। ଯେହେତୁ କ୍ୟାଲୋରି କମ୍ ଥାଏ, ଏଥିରେ ୱେଟ୍ ଲସ୍ କରିବା ପାଇଁ ମଧ୍ୟ ବହୁତ ଭଲ। ଆଉ ସବୁଠୁ ଭଲ ଜିନିଷ ହେଲା, ଏହା ଆମ ପେଟକୁ ଥଣ୍ଡା ରଖିଥାଏ। ଖରାଦିନେ ଆକୁ ବତୁରେଇକି ଯେକୌଣସି ସରବତରେ ବ୍ୟବହାର କରିପାରିବେ। ପ୍ରଥମ ଗ୍ଲାସରେ 3 ଚାମଚ ସବ୍ଜା ସିଡ଼୍କୁ ଦେଇଦେଲି। ତା ସହିତ କଲରଫୁଲ୍ ଲାଗିବା ପାଇଁ ମୁଁ ଅଳ୍ପ କିଛି ଡାଳିମ୍ବ ମଞ୍ଜିକୁ ଦେଇଦେଲି। ଆଉ ଏବେ ଆମର ଲସିକୁ ଫିଲ୍ କରୁଛି। ଆଉ କିଛି କୋରା ନଡ଼ିଆକୁ ଦେଇଦେବା। ଏଥିରେ ଦେଖିବାକୁ ଯେତେ ଲୋଭନୀୟ ଲାଗିବ, ଆଖିକୁ ଯେତେ ସୁନ୍ଦର ଦେଖାଯିବ, ଖାଇବାକୁ ମଧ୍ୟ ସେତେ ଭଲ ଲାଗିବ। ଲସିକୁ ଆହୁରି ସ୍ୱାଦିଷ୍ଟ କରିବା ପାଇଁ ମୁଁ କିଛି ଡାଳିମ୍ବ ମଞ୍ଜି, କଟା କଦଳୀ, କଟା ପିସ୍ତା ଆଉ କାଜୁ ନେଇକି ସଜେଇ ଦେଲି। ଏଇଠି ଆମର ପିଇବା ପାଇଁ ଏକଦମ ରେଡ଼ି ହେଇଗଲା ଥଣ୍ଡା ଥଣ୍ଡା ଶାଗୁ ଲସି। ତେବେ ଏ ରେସିପି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର କରନ୍ତୁ। ଆପଣମାନେ ବି ଏଇଭଳି ଭାବରେ ଶାଗୁ ଲସି ବନାନ୍ତୁ। କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।